ମା ଦୁର୍ଗାଙ୍କୁ ଦୁର୍ଗତି ନାଶିନୀ ବୋଲି କାହିଁକି କୁହାଯାଏ? ଦୁର୍ଗତି ନାଶିନୀର ଅର୍ଥ ଯାହା ପାଖରେ ଦୁର୍ନୀତିକୁ ନାଶ କରିବାର କ୍ଷମତା ଥାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମିଳିତ ହୋଇ ଶକ୍ତିଶାଳୀ ଦଶଭୁଜା ଦୁର୍ଗା ମାଙ୍କୁ ସୃଷ୍ଟି କରିଥିଲେ। ଆଉ ସେ ଦଶଭୁଜା ହେବାର କାରଣ ସେ ତାଙ୍କ ଭକ୍ତମାନଙ୍କୁ ସବୁ ଦିଗରୁ ରକ୍ଷା କରିପାରିବେ। ସେଥିପାଇଁ ତ ଇନ୍ଦ୍ର ତାଙ୍କୁ ବଜ୍ର, ବରୁଣ ତାଙ୍କୁ ଶଙ୍ଖ, ଅଗ୍ନି ତାଙ୍କୁ କ୍ଷେପଣାସ୍ତ୍ର, ବାୟୁ ତାଙ୍କୁ ତୀର, ବିଶ୍ୱକର୍ମା ତାଙ୍କୁ କୁରାଢି ଆଉ ହାତୁଡ଼ି ଏବଂ ପର୍ବତର ଭଗବାନ ତାଙ୍କୁ ବାହନ ରୂପେ ସିଂହ ପ୍ରଦାନ କରିଥିଲେ। ସେଥିପାଇଁ ତ ଏହି ମହା ଅଷ୍ଟମୀରେ ଅସ୍ତ୍ର ପୂଜାର ପ୍ରଥା ରହିଅଛି। ମା ଦୁର୍ଗା ମହିଷାସୁରଙ୍କୁ ବଧ କରିବା ସମୟରେ ମହିଷାସୁରଙ୍କର ଭକ୍ତ ଯିଏକି ଚଣ୍ଡ ଏବଂ ମୁଣ୍ଡା, ଯିଏକି ଦୁର୍ଗାଙ୍କୁ ପଛପଟୁ ଆକ୍ରମଣ କରିଥିଲେ, ସେଥିପାଇଁ ଦୁର୍ଗାଙ୍କର ଭୟଙ୍କର ରୂପ ଚାମୁଣ୍ଡା ଏହି ମହାଅଷ୍ଟମୀରେ ପୂଜା ପାଆନ୍ତି।